ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଆଶୀର୍ବାଦ କ୍ରମେ ଏକାମ୍ର ରାଜା ଗଣେଶ ପୂଜା କମିଟି ଆନୁକୂଲ୍ୟରେ ବହୁ ପୁରାତନ ଶ୍ରୀ ଗଣେଶ ପୂଜା ବଢ଼େଇବଙ୍କ ଛକସ୍ଥିତ ଦେବୀ ମଣ୍ଡପରେ ଅନୁଷ୍ଠିତ ହୋଇଆସୁଛି। ପୂଜା କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଓ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ଟାଉନ୍ କ୍ଲବ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ପୂଜା ଏକାମ୍ର କ୍ଷେତ୍ରର ସର୍ବପୁରାତନ ପୂଜାର ମାନ୍ୟତା ପାଇଥିବାରୁ ଏକାମ୍ର ରାଜାଙ୍କ ନାମରେ ପରିଚିତ। ଏହା ପୁରୁଣା ଭୁବନେଶ୍ୱର ସର୍ବୋଚ୍ଚ ଗଣେଶ ବିଗ୍ରହ। ଶ୍ରୀଲିଙ୍ଗରାଜଙ୍କ ଅଙ୍ଗଲାଗି ସେବକ ବଡ଼ୁ ସେବକମାନେ ମହାପ୍ରଭୁଙ୍କ ଆଜ୍ଞାମାଳ ଆଣି ବିଧି ମୁତାବକ କାର୍ଯ୍ୟ ସମ୍ପାଦନ କରିବା ସହ ପ୍ରସାଦ ବଣ୍ଟନ କରିଥିଲେ। ଚଳିତ ବର୍ଷ ଏକାମ୍ର ରାଜା ମହୋତ୍ସବରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ମଣ୍ଟୁ ଛୁରିଆ, ସତ୍ୟଜିତ ପ୍ରଧାନଙ୍କ ସମେତ ବହୁ ନାମୀଦାମୀ କଳାକାରଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯିବ। ସେହିପରି ଚଳିତ ବର୍ଷ ଗଣେଶ ଭସାଣ ଉତ୍ସବରେ ପାରମ୍ପରିକ ବାଦ୍ୟ ଯଥା ବଲାଙ୍ଗୀରର କଲରାପାଠି, ଜୁନାଗଡ଼ର ମେଲୋଡ଼ି, ସମ୍ବଲପୁରର ଘଣ୍ଟବାଦ୍ୟ, କୋଲକାତାର ଛଉ ନୃତ୍ୟ, ପୁରୀର ନାଗା, କେରଳର କଥକଲି, କଳାହାଣ୍ଡିର ବାହୁବଳି ନୃତ୍ୟ, ବରହମପୁରର ବ୍ରାସ୍ ବ୍ୟାଣ୍ଡ ପାର୍ଟି, ବାଳକାଠିର ଘୋଡ଼ାନାଚ ସମେତ ବିଭିନ୍ନ ପ୍ରକାର ବାଦ୍ୟ ପରିବେଷଣ କାର୍ଯ୍ୟକ୍ରମ ରହିଛି ବୋଲି କମିଟିର ସଭାପତି ଅମୀୟ ଦା, ସମ୍ପାଦକ ତଥା କର୍ପୋରେଟର ଶିବପ୍ରସାଦ ବେହେରା ସୂଚନା ପ୍ରଦାନ କରିଥିଲେ। ପାଖାପାଖି 5000 ଲୋକଙ୍କର ପ୍ରସାଦ ବ୍ୟବସ୍ଥା ଅଛି। ସମସ୍ତେ ଏଠି ଆସିବେ, ଶାନ୍ତି ଶୃଙ୍ଖଳାର ସହିତ ପ୍ରସାଦ ସେବନ କରିବେ। 20 ଦିନ ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯିବ। 21 ଦିନ ଆପଣଙ୍କର ସାରା ଓଡ଼ିଶାରେ ସମ୍ବଲପୁରୀ ଗୀତକୁ ଲୋକପ୍ରିୟ କରିଥିବା ଲୋକପ୍ରିୟ କଳାକାର ଛୁରିଆ ଆମମାନଙ୍କୁ ସଙ୍ଗୀତ ପରିବେଷଣ କରିବେ। ଏବଂ 22 ଦିନ ସତ୍ୟଜିତ ପ୍ରଧାନ, ଯିଏ ଆଜି ଦିନରେ ଭଜନରେ ନିଜର ନାଁ କରିଛନ୍ତି, ସିଏ ଭଜନ ପରିବେଷଣ କରିବେ। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।